ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଶୁଭ ଦୀପାବଳି। ତ ସବୁ କାମ ଦାମ ସବୁ ସାରି ସାରିଲା ପରେ ଏଠି ଠାକୁର ପୂଜା କରିଦେଇଥିଲି ଆଉ ମୋ ବାହାରେ, ଘର ଦୁଆର ମୁହଁ ବାହାରେ ଏମିତି ପୂଜା ମଧ୍ୟ କରିଥିଲି। ସେଠି ଫୁଲରେ ଏମିତି ସଜେଇ ଦେଇଥିଲି। ଏପଟରେ ହାତରେ ବି ମେହେନ୍ଦି ମଧ୍ୟ କରିଦେଇଥିଲି। ମୋତେ ଏତେ ଭଲ ରଙ୍ଗୋଲି ଆସେନି, ତାପରେ ବି ମଧ୍ୟ ମୁଁ ରଙ୍ଗୋଲି କରିଥିଲି। ତ ରଙ୍ଗୋଲି ପୁରା ଦେଖିବା ପାଇଁ ମାନେ ଟାଇମ୍ ଥିଲାନି, ବହୁତ ଜଲ୍ଦି ସନ୍ଧ୍ୟା ହେଇ ଆସୁଥିଲା। ତ ପୁରା ମୁଁ ଭିଡ଼ିଓ ରଙ୍ଗୋଲିର ଆଣିପାରିନାହିଁ। ଆଉ ସନ୍ଧ୍ୟାବେଳେ ଫେର ସନ୍ଧ୍ୟା ହେଇଗଲା, ତ ଏମିତି ଠାକୁର ପୂଜା କରିବା ପାଇଁ ମୁଁ ପଳେଇଲି। ଦେଖନ୍ତୁ, ସନ୍ଧ୍ୟାବେଳେ ମୋ ମନ୍ଦିର, ମାନେ ମୋ ମନ୍ଦିରଟାକୁ ମୁଁ ଏମିତି ଆଉଥରେ ସଜା ହେଇଥିଲି। ବହୁତ ବଢ଼ିଆ ଲାଗୁଥିଲା ମୋତେ ତ। ଆଉ ଘର ବାହାରଟାକୁ ଏମିତି ଆମେ ସଜେଇ ଦେଇଥିଲୁ, ଯେଉଁଟାକି ବହୁତ ଜୋର ପବନ ଦେଉଥିଲା। ମୁଁ ଭାବିଥିଲି ଦୀପରେ ପୁରା ସଜେଇଥାନ୍ତି, କିନ୍ତୁ ସେ ଦୀପ ପୁରା ଲିଭି ଯାଉଥିଲା, ଯାହା ଯେମିତି ଜଳୁଥିଲା। ଆଉ ମୋତେ ତ ବାଣରେ ବହୁତ ଡର ଲାଗେ। ମୁଁ ବାଣ ଫୁଟେଇଲେ ମୁଁ ତ ଘରେ ବସେ। ତ ସେଥିପାଇଁ ମୋ ସ୍ୱାମୀ ମୋତେ କହିଲେ କି ତୁ ଏଇଠି ତ ମୁଁ ଏଇଟା କରିଥିଲି। ତାପରେ ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ମିଶିକି ବାଣ ଫୁଟାଉଥିଲେ ଆଉ ସିଏ ମୋ ରଙ୍ଗୋଲି ଉପରେ ହିଁ ଯାଇକି ତାଙ୍କ ସବୁ ବାଣ ଫୁଟାଉଥିଲେ। ଦେଖନ୍ତୁ, ଏଇଟା ଦେଖିତେ ବହୁତ ବଢ଼ିଆ ଲାଗିଲା ମୋତେ, କିନ୍ତୁ ଲାଷ୍ଟରେ ବ୍ଲାଷ୍ଟ ହେଲା ମୁଁ ଡରି ଯାଇଥିଲି ପୁରା। ଏଇଟା ଦେଖନ୍ତୁ, ସେଇଟା ମୋତେ ବହୁତ ସୁନ୍ଦର, କିନ୍ତୁ ଗୋଟେ କି ମୁଁ କିଛି କରିପାରିନି। ଆଜି ଶୁଭ ଦୀପାବଳିରେ ଏତିକି। ବାଏ ବାଏ, ସମସ୍ତେ ଭଲ ରୁହନ୍ତୁ।